ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଶୀତ ଦିନ ଥଣ୍ଡା ରାତିରେ ଆପଣମାନେ କ'ଣ କରୁଥିବେ? କମ୍ବଳ ଘୋଡ଼ି ହେଇଥିବେ ରାତିରେ, ନହେଲେ ତ ସକ୍ସ ପିନ୍ଧିଥିବେ, ନହେଲେ ଜ୍ୟାକେଟ୍ ପିନ୍ଧିଥିବେ। ଆଉ ଥଣ୍ଡା ଦିନ ତ ନିଆଁ ବି ଜାଳୁଥିବେ, କିନ୍ତୁ ଥଣ୍ଡା ପ୍ରବଳ ଜୋର ହେଉଛି। ଆପଣ ଦେଖନ୍ତୁ ଥଣ୍ଡାରେ ମାର୍କେଟରେ କେହି ବି ନାହାନ୍ତି, ପ୍ରବଳ ଥଣ୍ଡା ଲାଗୁଛି। ଏ ଥଣ୍ଡାରେ ଆପଣମାନେ କ'ଣ କରିବେ? ଥଣ୍ଡାରେ ଆପଣମାନେ ଘରେ ବସିବେ, ଆଉ ଗରମ ଗରମ ଖାଇବେ। ଥଣ୍ଡା ତ ଖାଇ ହେବ ନାହିଁ, ଆପଣ ଗରମ ହିଁ ଖାଇବେ। ମାଛ, ଚିକେନ୍, ଅଣ୍ଡା, ମଟନ ଏଇଗୁଡ଼ା ହିଁ ଖାଇବେ। ଆଉ ଚିଙ୍ଗୁଡ଼ି, କଙ୍କଡ଼ା। ଆଉ ଆପଣ ତ ଭେଜ୍ ଖାଉଥିବେ, ନନ୍ଭେଜ୍ ଖାଉଥିବେ, ଭେଜ୍ ତ କମ୍ ଖାଉଥିବେ। ଭେଜ୍ ଖାଆନ୍ତୁ, ନନ୍ଭେଜ୍ ଖାଆନ୍ତୁ, ସବୁ ଭେଜିଟେବୁଲ୍ ବି ଖାଆନ୍ତୁ। ଆପଣ ଭେଜିଟେବୁଲ୍ ଆଉ ନନ୍ଭେଜ୍ ଖାଇଲେ ଚଳିବ କି? ସବୁ ପ୍ରକାର ପରିବା ବି ଖାଇବାକୁ ପଡ଼ିବ। ଆଉ ଏ ଥଣ୍ଡା ଦିନରେ ଆପଣ କୁହନ୍ତୁନି, ମାନେ ଗୋଡ଼ କୋଲାପ୍ସ ହେଇଯାଉଛି। ଆଉ ଏ ଥଣ୍ଡା ଦିନଟା ଆପଣମାନେ କୁଆଡ଼େ ଯାଇପାରିବେ ନାହିଁ। ଇଏ କ'ଣ ଖରା ଦିନ ହେଇଛି ଯେ ଆପଣମାନେ ବୁଲି ପାରିବେ? 9ଟା 10ଟା ହେଲା ମାନେ ସବୁ ବଜାର ରାସ୍ତାଟା ବଜାରଟା ବନ୍ଦ। ଏ ଯେଉଁ ମାଘ ମାସ ଜାଡ଼, ଏ ମାଘ ମାସ ଜାଡ଼ ପାଣି ଫଟେଇ ଦେଉଛି ଦେହ ହାତ। ଆପଣମାନେ କ'ଣ କରିବେ? ଏ ଜାଡ଼େ ତ କିଛି କରିହେବ ନାହିଁ। ଆପଣମାନେ ଘରେ ରୁହନ୍ତୁ, 9ଟା 10ଟା ହେଲେ ଘରେ ରୁହନ୍ତୁ। ଆଉ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି ତାଙ୍କୁ ବି ବାହାରକୁ ବାହାର କରନ୍ତୁ ନାହିଁ, କାହିଁକିନା ତାଙ୍କୁ ବି ଥଣ୍ଡା ଲାଗିବ। ଆଉ ଯେଉଁ ଛୋଟ ପିଲା ଅଛନ୍ତି ତାଙ୍କୁ ବି ବାହାରକୁ ବାହାର କରନ୍ତୁ। ଆଉ ଯେଉଁ ପଶୁପକ୍ଷୀ ଅଛନ୍ତି, ଯେଉଁ ଗାଈ ଗୋରୁ ମାନେ ଅଛନ୍ତି ଆନିମଲ୍, ତାଙ୍କୁ ବି ବାହାରକୁ ବାହାର କରନ୍ତୁ ନାହିଁ, କାହିଁକିନା ତାଙ୍କୁ ବି ଥଣ୍ଡା ଲାଗିଯାଇପାରେ। ଆଉ ସିଏ ବି ମଣିଷ ସମାନ ନା, ଆଜିକାଲି ମଣିଷ ଯାହା ସେମାନେ ବି ସେଇଆ। ଆଉ ଏତେ ଥଣ୍ଡା ରାତିରେ ଶୀତ ଦିନରେ ସେମାନେ ଉଠି କ'ଣ କରିବେ? ରହିଲି, ଜୟ ଜଗନ୍ନାଥ।